ଆରେ ବିଜେପି ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଓ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଚଳଚ୍ଚିତ୍ର ତାରକା ବାବୁସାନଙ୍କୁ ଧରି ରାଜକନିକା ବ୍ଲକର 29 ନମ୍ବର ଏବଂ 28 ନମ୍ବର ଜୋନ୍ରେ ଏକ ବିଶାଳ ରୋଡ୍ ଶୋରେ ସାମିଲ ହୋଇ ଗାଁ ଗାଁ ବୁଲି ଭୋଟ୍ ଭିକ୍ଷା କରିଛନ୍ତି। ଏହି ରୋଡ୍ ଶୋ ରାଜକନିକା ନେଉଳଗୋଡ଼ିଆରୁ ବାହାରି ଚରପଡ଼ା ବାଲିସାହିରେ ଶେଷ ହୋଇଥିଲା। ଏହି ବିଶାଳ ରୋଡ୍ ଶୋକୁ ବିଭିନ୍ନ ଛକ ଏବଂ ମାର୍କେଟରେ ଶତାଧିକ ଲୋକେ ସମର୍ଥନ ଜଣାଇ ପ୍ରମାଣ କରିଥିଲେ କି ପରିବର୍ତ୍ତନର ହାବା ନିଶ୍ଚିତ ବଢ଼ିବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।